भुवनेश्वर एवं कटकर किसी स्थान पर हिटवे वार्निंग जारी कर आंचलिक पापाग केन्द्र और खरार बाहर को न जावाई आंचलिक पापाग केन्द्र सतर्क भी कर खरार बाहर को न जावा सहित लसी तोराणी और ओआरएस पा पीवाई परामर्श दी जाए 18 तारीख जाए राज्य में भीषण ग्रीष्म प्रवाह नहीं आकलन किसी स्थान में तापमात्रा स्वाभाविक तुलन में 5-7 डिग्री अधिक रहिबार संभावना रही तेरे आज प्रबल ग्रीष्म प्रवाह संभावना थी 16 जिला को ऑरेंज वार्निंग और 5 जिला को येलो वार्निंग जारी करा जाई छी। आज मध्य जलुची उपकूल पश्चिम सका 11:30 सुधा झारसुगुड़ा में सर्वाधिक 43.4 डिग्री रेकर्ड करते संबलपुर 42.4 डिग्री राजधानी भुवनेश्वर 41.6 डिग्री तापमात्रा रेकर्ड कर आगामी 3 दिन जाए दिन तापमात्रा विशेष कौन पर संभावना नहीं बोली आंचलिक पापाग विज्ञान केन्द्र तरफ स्पष्ट कर दी जाए परवर्त समय हुए तो पापागर कि परिवर्तन आसपे स्थित वर्तमान असह्य समस्त कहीं दिन 8:30 सुधा विभिन्न स्तर तापमात्रा 34 डिग्री उपरकू चली जाए दिन 11:30 सुधा आम आपको देखा विभिन्न स्तर तापमात्रा कौन रही विशेष करके कटक और भुवनेश्वर में किसी स्थान पर हिटवे वार्निंग आंचलिक पापाग विज्ञान केन्द्र जारी कर खरार बाहर को न बाहर आंचलिक पापाग विज्ञान केन्द्र सतर्क कराई जदि निहाती आवश्यकता रही आप खरार बाहर को बाहर प्रचुर परिमाण में पा पीतु जदि शोष होना ताद नियमित पा पीऊ था एभली किसी परामर्श देपाग केन्द्र एवं बाहर को जदि जा तेरे लसी तोराणी और ओआरएस पा पीवाई परामर्श दि जाऊँगी 18 तारीख जाए राज्य में भीषण ग्रीष्म प्रवाह व ग्रीष्म लहरी जारी रही किसी आकलन भी कर स्थान में तापमात्रा स्वाभाविक ठू 5-7 डिग्री अधिक रहीपे आज प्रबल ग्रीष्म प्रवाह संभावना रही तेणु 16 जिला को ऑरेंज वार्निंग और 5 जिला को येलो वार्निंग जारी करा दी आज उपकूल पश्चिम आज एवं विगत दिन मानक आम देखुं स्थिति यह रही जलुची उपकूल पश्चिम एभली स्थिति आग को 2-3 दिन पर्यंत भी जारी रहा पापाग विज्ञान केन्द्र आकलन कर आज सका 11:30 सुधा झारसुगुड़ा में सर्वाधिक 43.4 डिग्री तापमात्रा रेकर्ड कर पछक रही संबलपुर 42.4 डिग्री सहित और राजधानी भुवनेश्वर आज 41.6 डिग्री तापमात्रा रेकर्ड कर स्थिति आगामी 3 दिन पर्यंत जारी रहा विशेष कौन पर संभावना ना आशा करा अनुमान करा कि रज बेलू हूं तो मौसुमी ओडिशा रे प्रवेश करे आश्वस्ति पाई लोक माने किंतु जहाँ जना पड़ी कि आहुरी अनेक समय अपेक्षा रोचे मौसुमी प्रवेश को लेकिन कारण केरल छुई विलंबरे मौसुमी और से ही विलंब गोटे जो रिफ्लेक्शन से ही विलंब हुए तो ओडिशा रे प्रवेश करिबारे भी देखा दे पारे तेणु मौसुमी वायुर सक्रियता नहीं तार ओडिशा रे प्रवेश को लेकिन समस्ते चाह बस त्राही पाइबा चाहती असह्य गरम और गुड़गुड़ी कहीं रातिर तापमात्रा भी कम होना एवं बड़ कथा जो वायुमंडल आर्द्रता कथा कहु ह्यूमिडिटी लेवल कथा कहु आज 80% रु अधिक रही विभिन्न स्थान से जी तापमात्रा रेकर्ड अधिक गरम अनुभूत हो कहीं ह्यूमिडिटी लेवल बहुत अधिक रोचे राति में भी सामान अवस्था रोचे जो कि राति में भी सीना खरा होना किंतु गुड़गुड़ी लोक मैंने त्राही पाना दीपक मल्लिक रोचे आम प्रतिनिधि आम सहित दीपक आमे लगातार भाव में खबर देखे पापाग विज्ञान तरफ सतर्कता अवलम्बन करने परामर्श दि जाऊँगी किंतु स्थिति बेहाल आम जदि कह 6 पर्यंत पखापाखी अपराह 4-6 पर्यंत ताति त्राही मिलूना गरम रोचे आकाश में सूर्य प्रखरता टिके कमुच सत कि गुड़गुड़ी कौटना कौटी आहरी अधिक बढ़ई दे समस्या को तापमात्रा खूब अधिक लगुच निश्चित भाव में सारा राज्य में ग्रीष्म प्रकोप जारी रही पश्चिम ओडिशा रे खास करी तापमात्रा अधिक रही वर्तमान पर्यंत जहाँ बुलेटिन झारसुगुड़ा ठारे सर्वाधिक तापमात्रा रेकर्ड करा केवल दिन बेलार तापमात्रा नुहे राति तापमात्रा 4-5 डिग्री पर्यंत वृद्धि पाँच 5:30-30 डिग्री तापमात्रा छुँच भुवनेश्वर तापमात्रा और भुवनेश्वर आज रेकर्ड संख्यक तापमात्रा होगा नहीं आकलन करल्प समय पर आंचलिक पापाग विभाग केन्द्र जे निर्देशक रही एचआर विश्वास से अपडेट
ଦେବେ ଏବଂ ରାଜ୍ୟରେ କିଛି ସମୟ ପୂର୍ବରୁ ମଧ୍ୟ ଟ୍ୱିଟ୍ ଯୋଗେ ସାଧାରଣ ଲୋକମାନଙ୍କୁ ସଚେତନ ରହିବା ପାଇଁ ଗୋଟେ ପ୍ରକାର ବାର୍ତ୍ତା ଦିଆଯାଇଛି, ସଚେତନତା ବାର୍ତ୍ତା ପହଞ୍ଚାଯାଇଛି ଯେ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ହାତରେ ତୋରାଣି ପାଣି କିମ୍ବା ଲସି ଧରି ବାହାରନ୍ତୁ, କାରଣ ଅସହ୍ୟ ଗୁଳୁଗୁଳିର ପ୍ରକୋପ ରହୁଛି, ହ୍ୟୁମିଡ଼ିଟି ଅଧିକ ରହୁଥିବା ଯୋଗୁଁ, ଆର୍ଦ୍ରତା ଅଧିକ ରହୁଥିବା ଯୋଗୁଁ ଗରମର ପ୍ରଭାବ ମଧ୍ୟ ଟିକେ ଅଧିକ ଜଣାପଡ଼ୁଛି ଏବଂ ଚାରୋଟି ସହରରେ 80% ଆର୍ଦ୍ରତା ରହୁଛି ଏବଂ ଭୁବନେଶ୍ୱର ପାର କରିଛି ଆର୍ଦ୍ରତା ଏବଂ ଆଜି 40 ଡିଗ୍ରୀ ପାର କରିଛି ପାଖାପାଖି 20 ଜିଲ୍ଲାର ତାପମାତ୍ରା, ତେଣୁ ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସଚେତନତା ବାର୍ତ୍ତା ଜାରି କରାଯାଇଛି ଏବଂ ଅନ୍ୟପଟେ ଭୁବନେଶ୍ୱରରେ ଆମେ ଦୃଶ୍ୟ ଦେଖୁଥିଲୁ ବିଭିନ୍ନ ଛକ, ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକ ଏବେ ଖାଁ ଖାଁ ପାଲଟିଛି ଏବଂ ସାଧାରଣ ଲୋକମାନଙ୍କର ଜନଜୀବନ ଗୋଟେ ପ୍ରକାରର ବ୍ୟତିବ୍ୟସ୍ତ ହୋଇଛି ଏବଂ ଗୋଟେ ଅସ୍ୱାଭାବିକ ତାପମାତ୍ରାରେ ପରିବର୍ତ୍ତନ ଇଏ ଦେଖିବାକୁ ମିଳିଛି, କାରଣ ଜୁନ୍ ମାସ ଆରମ୍ଭ ବେଳକୁ ପ୍ରଥମ ସପ୍ତାହ ବେଳକୁ କେରଳ ମୌସୁମୀରେ ଛୁଇଁବା ପରେ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଥାଏ ଏବଂ କାଁ ଭାଁ ବର୍ଷା ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେରଳ ମୌସୁମୀ ଛୁଇଁ ସାରିଥିଲେ ମଧ୍ୟ ଓଡ଼ିଶାରେ ମୌସୁମୀ ବାୟୁର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ, ଅସହ୍ୟ ଗ୍ରୀଷ୍ମ ଏବଂ ଦିନକୁ ଦିନ ଗ୍ରୀଷ୍ମର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବ ବୁଲେଟିନ୍ରେ ଯାହା ଅପଡେଟ୍ ରହୁଛି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ରହିବ, ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ଗ୍ରୀଷ୍ମର ପ୍ରଭାବ ପଛେ ବଢ଼ିବ କିନ୍ତୁ କମିବାର ନାଁ ଧରିବ ନାହିଁ ଏବଂ 4 ଦିନ ପରେ ପ୍ରକୋପ ଟିକେ କମିବ। ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟାର ହେଉଛି ପ୍ରଭାବ ଏବଂ କାଳବୈଶାଖୀର ପ୍ରକୋପରେ କାଁ ଭାଁ କେତେକ ସ୍ଥାନରେ ହାଲକାରୁ ମଧ୍ୟାହ୍ନ ଧରଣର ବର୍ଷା ହେଉଥିଲେ ମଧ୍ୟ ଗରମ ଏବଂ ଗୁଳୁଗୁଳିକୁ ତାହା କାଟିପାରୁନାହିଁ, ବିଭିନ୍ନ ସ୍ଥାନରେ ଝିପଝିପ ବର୍ଷା ମଧ୍ୟ ରେକର୍ଡ କରାଯାଉଛି ଉପକୂଳ ଓଡ଼ିଶାରେ ଏବଂ ଆଭ୍ୟନ୍ତରୀଣ ପାର୍ଟରେ ମଧ୍ୟ କିଛି ଜାଗାରେ ବର୍ଷା ରହୁଛି କିନ୍ତୁ ପଶ୍ଚିମ ପୂର୍ଣ୍ଣ ଭାବରେ ଦାଉ ଦାଉ ହୋଇ ଜଳୁଛି ଏବଂ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ସ୍ଥାନରେ ଗ୍ରୀଷ୍ମ ପ୍ରକୋପ ଜାରି ରହିଛି ଏବଂ ଭୁବନେଶ୍ୱର, କଟକ ପାଇଁ ମଧ୍ୟ କିଛି ସମୟ ପୂର୍ବରୁ ୱାର୍ଣ୍ଣିଂ ଆସିଛି ଯେ ଏଠି ସାଧାରଣ ଲୋକ ବାହାରିବାକୁ ପରାମର୍ଶ ଦିଆଯାଇଛି, ପୂର୍ବରୁ ନିଜକୁ ବଞ୍ଚାଇବା ପାଇଁ ଖରାରୁ ନିଜକୁ ଦୂରେଇ ରଖିବେ ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସାଙ୍ଗରେ ଛତା ନେଇ। ବିଲକୁଲ ଦୀପକ, ଆପଣ ଆମକୁ ଯାହା ସୂଚନା ଦେଉଛନ୍ତି ଏବଂ ସୀତମ ପ୍ରଧାନ ଆମ ସହିତ ରହୁଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଆମର, ସୀତମ ଦିନ 12 ବେଳେ ଯେତେବେଳେ ଆପଣଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ଆପଣ ଆମକୁ କହୁଥିଲେ କି କେଉଁ ପ୍ରକାର ଖାଁ ଖାଁ ରହିଛି ରାସ୍ତାଘାଟ ଗୁଡ଼ିକ ଏବଂ ଆହୁରି ଏ ସ୍ଥିତି ଲାଗି ରହିବ, ଏଭଳି ଅବସ୍ଥା ଆହୁରି ଆଗକୁ ବି 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ, ସତର୍କତାମୂଳକ ପଦକ୍ଷେପ ଲୋକମାନେ କ'ଣ ନେଇପାରୁଛନ୍ତି, ମୋଟାମୋଟି ଦିନ ଗୋଟାଏ ପରେ ଚିତ୍ର କ'ଣ ରହିଛି ଝାରସୁଗୁଡ଼ାରେ? ଦେଖନ୍ତୁ ମୌସୁମୀ, ଦିନ ଗୋଟାଏ ପରେ ଦୃଶ୍ୟ ଯଦି ଆମେ କହିବା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଗାଁଠୁ ନେଇକି ସହର ସବୁ ଖାଲି ହୋଇ ପଡ଼ୁଛି, କାରଣ 11:30 ସୁଦ୍ଧା ଆମେ ଯଦି ଆଜିର ତାପମାତ୍ରାକୁ କହିବା 43.4 ଡିଗ୍ରୀ ରେକର୍ଡ ହୋଇଛି ଏବଂ 8:30 ଏହି ତାପମାତ୍ରା ବଢ଼ିଯାଇଛି, 8:30 ମଧ୍ୟ ତାପମାତ୍ରା ଯଦି ଦେଖିବା ଆମେ 8:30 38.4 ଥିଲା, ତ ଏହାପରେ ଯଦି 3 ଘଣ୍ଟା ମଧ୍ୟରେ ତାପମାତ୍ରା ବଢ଼ିକି 5 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି ତ ଏବେ 43.4 ଡିଗ୍ରୀ 11:30 ସୁଦ୍ଧା ରହିଛି, ଏବେ ଆମେ ଅପରାହ୍ନ ଗୋଟାଏ ହେଲାଣି, 1:30 ଆମେ ଯଦି ଦୃଶ୍ୟ ଦେଖାଇବା ଆମେ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ଗାନ୍ଧୀ ଛକଟାରେ ଅଛୁ, ଗାନ୍ଧୀ ଛକଟାର ଛକର ଦୃଶ୍ୟ ଆପଣ ଦେଖିପାରୁଥିବେ କିପରି ଛକ ଖାଁ ଖାଁ ଲାଗୁଛି, ଏପଟେ ଆମେ ଯଦି ଦେଖିବା କେବଳ ଅତ୍ୟାବଶ୍ୟକ ଦୋକାନ ବଜାର ଖୋଲା ରହିଛି ଏବଂ ଅନ୍ୟ ଦୋକାନ ବଜାର ସବୁ ବନ୍ଦ ରହୁଛି, ଲୋକ ମଧ୍ୟ ଏଠାରେ ଯିବା ଆସିବା କେହି ଚଳପ୍ରଚଳ କରୁନାହାନ୍ତି, ଏ ହେଉଛି ଦିନ 1:30 ଦୃଶ୍ୟ ଏବଂ ଆପଣ ଏଇ ଏଇ ଦୃଶ୍ୟରୁ ଆପଣ ଦେଖିକି ଜାଣିପାରୁଥିବେ କି ତାପମାତ୍ରା କେତେ ବଢ଼ିଛି ଏବଂ ଲୋକମାନେ କିପରି ଘରେ ରହୁଛନ୍ତି, ଘରୁ ଗୋଡ଼ ମଧ୍ୟ କାଢ଼ୁନାହାନ୍ତି, ଏ ହେଉଛି ଗାନ୍ଧୀ ଛକର ଦୃଶ୍ୟ, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ବ୍ୟସ୍ତ ବହୁଳ ସ୍ଥାନ ହୁଏ, ଏଠାରେ ମଧ୍ୟ ଲୋକମାନେ ଯାଉନାହାନ୍ତି, ଯେଉଁମାନେ ଯାଉଛନ୍ତି ମୁଣ୍ଡ ଘୋଡ଼େଇକି ଚଷମା ପିନ୍ଧିକି ବାହାରୁଛନ୍ତି ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ରହୁଛି, ଅନ୍ୟ ସବୁ ଦୋକାନ ବଜାରର ଦୃଶ୍ୟ ଯଦି ଆମେ ଦେଖିବା ଦୋକାନ ବଜାର ସବୁ ବନ୍ଦ ରହୁଛି, ଏ ଚିତ୍ର ହିଁ କହୁଛି କି ଝାରସୁଗୁଡ଼ା ଜିଲ୍ଲାରେ ଏବେ ତାପମାତ୍ରା କିପରି ରହିଛି, ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ଜଳୁଛି, ତତଲା କଢ଼େଇରେ ଭାଜି ହେଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କିଛି ଭୁଲ ହେବ ନାହିଁ, କାରଣ ଯେମିତି ଦିନ ବଢ଼ି ଯାଉଛି ତାପମାତ୍ରା ମଧ୍ୟ ସେମିତି ବଢ଼ି ବଢ଼ି ଚାଲୁଛି, ତ ଝାରସୁଗୁଡ଼ାରେ ସକାଳ 8:30 ପରେ ଏଇ ଗରମ ହେଉଛି ଏବଂ ସନ୍ଧ୍ୟା 6:30-6:30 ଯାଏଁ ଏଇ ଗରମ ଲାଗି ରହୁଛି, କେବଳ ଗରମ ନୁହେଁ ବା ତାପମାତ୍ରା ନୁହେଁ, ଝାଞ୍ଜି ପବନ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି, ତ ମୋଟାମୋଟି ଭାବରେ ଯଦି ଆମେ କହିବା ଗତ କିଛି ଦିନ ହେଲାଣି ଝାରସୁଗୁଡ଼ା ଜିଲ୍ଲାରେ 44 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଆମେ ଯଦି ଝାରସୁଗୁଡ଼ା ଜିଲ୍ଲାର ବ୍ୟବସ୍ଥା କହିବା ପ୍ରଶାସନ ପକ୍ଷରୁ ହିଟ୍ ୱେଭ୍ର ମୁକାବିଲା
ପାଇଁ ସମସ୍ତ ଡାକ୍ତରଖାନା ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି, ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଖରାକୁ ଦୃଷ୍ଟିରେ ରଖିବା, ଯଦି ଖରାକୁ ଯଦି ଆମେ ଦେଖିବା, ଏ ବ୍ୟବସ୍ଥା କେଉଁଠି ନା କେଉଁଠି କମ୍ ପଡ଼ିଯାଉଛି। ତ ପ୍ରଶାସନ ପକ୍ଷରୁ ଆହୁରି ସଚେତନତାମୂଳକ କାର୍ଯ୍ୟ କରିବାର ରହିଛି, କାରଣ ଏହି ଖରା, ଏହି ଟାଣ ଖରା ଏବେ ଥମିବାର ନାଁ ନେଉନି, ଆହୁରି ମଧ୍ୟ 2-3 ଦିନ ଏହିପରି ଟାଣ ଖରା ଲାଗି ରହିପାରେ। ତେଣୁ ଲୋକମାନଙ୍କୁ ଯଥେଷ୍ଟ ସଚେତନ କରିବାର ଆବଶ୍ୟକତା ରହିଛି, ଯେପରିକି ଲୋକମାନେ ଯାହାର ଅତ୍ୟାବଶ୍ୟକ କାମ ନ ପଡ଼ିବ ସେମାନେ ବାହାରକୁ ବାହାରିବେ ନାହିଁ। କାରଣ ଲୋକେ ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ପଡ଼ୁଛି ସେମାନେ ନିଶ୍ଚିତ ଭାବରେ ଘରୁ ଗୋଡ଼ କାଢ଼ୁଛନ୍ତି ଏବଂ ଏହି ଖରାରେ ମଧ୍ୟ ବାହାରିବାକୁ ବାଧ୍ୟ ହେଉଛନ୍ତି। ସେମାନେ କିପରି ବାହାରିବେ ସେ ନେଇ ସେମାନଙ୍କୁ ସମସ୍ତ ସୁରକ୍ଷା ପଦ୍ଧତି ବିଷୟରେ ସଚେତନ କରିବାର ଆବଶ୍ୟକତା ରହିଛି। ଏବଂ ଏହି ଖରା ଯେଉଁ ଅନୁଭୂତ ହେଉଛି, ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏଁ ନିସ୍ତାର ନାହିଁ। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପ ଏବଂ ଖଣିବହୁଳ ଜିଲ୍ଲା, ଏଠାରେ ଗରମ ହେବା ସ୍ୱାଭାବିକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଯେତିକି ପରିମାଣର ଜଙ୍ଗଲ ଆବଶ୍ୟକତା ରହିଥାଏ, 33% ଜଙ୍ଗଲର ଆବଶ୍ୟକତା ରହିଥିବା ବେଳେ ଏବେ ଝାରସୁଗୁଡ଼ା ଜିଲ୍ଲାରେ ମାତ୍ର 13% ଜଙ୍ଗଲ ରହିଛି। ତାହା ମଧ୍ୟ ମାନେ ଖରା ବୃଦ୍ଧି ହେବାର, ଟେମ୍ପରେଚର ଏଠାରେ ଅଧିକ ରହିବାର ଏକ ପ୍ରମୁଖ କାରଣ। ଅନ୍ୟପଟେ ଆମେ ଯଦି ସହରକୁ ଛାଡ଼ିକି ଯେଉଁଠାରେ ଖଣି ରହିଛି, କୋଇଲା ଖଣି ରହିଛି, ସେହି ସ୍ଥାନକୁ ଯିବା, ତ ସେଠାରେ ତାପମାତ୍ରା ଆହୁରି ଅଧିକ ରହୁଛି। ତ ଏ ତାପମାତ୍ରା ଯେହେତୁ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଲୋକଙ୍କ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ୁଛି, ପୁରା ସମ୍ପୂର୍ଣ୍ଣ ସହର ଏବଂ ରାସ୍ତା ଖାଁ ଖାଁ ଲାଗି ରହିଛି, ଦୋକାନ ବଜାର ମଧ୍ୟ ସମସ୍ତେ ବନ୍ଦ କରିଦେଉଛନ୍ତି ଏବଂ ଦିନ ତମାମ ସେମାନେ ଯେତେବେଳେ ଖରା ଟାଣ ହେଉଛି ଦିନ ତମାମ ଘରେ ରହୁଛନ୍ତି। କିନ୍ତୁ ସେମାନେ ଘରେ ରହିଲା ସମୟରେ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଆଉ ଗୋଟେ ମାନେ ତାଙ୍କୁ ଆଉ ଗୋଟେ ଅଧିକ କଷ୍ଟ ଦେଉଛି ବିଦ୍ୟୁତ୍ କାଟ। ଏହି ଖରା ସମୟରେ ଯେତେବେଳେ ସେମାନେ ନିଜର ଦୋକାନ ବଜାର ବନ୍ଦ କରିବା, କାମକୁ ଟିକେ ବ୍ରେକ୍ ଦେଇ ଘରେ ରହୁଛନ୍ତି, ସେ ସମୟରେ ଯଦି ବିଦ୍ୟୁତ୍ କାଟ ହେଉଛି, ସେମାନେ ଅଧିକ ଅନ୍ତଃସନ୍ତ ହେଉଥିବା ଲୋକେ ପ୍ରକାଶ କରୁଛନ୍ତି। ତ ଏ ତମାମ ଚିତ୍ରକୁ ଆପଣ ଦେଖିକି ଜାଣିପାରୁଥିବେ କି ଝାରସୁଗୁଡ଼ା ଜିଲ୍ଲାରେ ଖରା ଏପରି ଏବେ କିପରି ଦାଉ ସାଜିଛି। ଖରାର ଦାଉ ସାଧାରଣ ଜନତାଙ୍କଠୁ ନେଇକି ସମସ୍ତଙ୍କୁ, ପଶୁ ପକ୍ଷୀ ସମସ୍ତଙ୍କୁ ହନ୍ତସନ୍ତ କରୁଛି। ଅନ୍ୟପଟେ ଆମେ ଯଦି କହିବା, ଝାରସୁଗୁଡ଼ା ଜିଲ୍ଲା ଦେଇ ଯେଉଁ 2ଟି ପ୍ରମୁଖ ନଦୀ ବହିଛି, ମହାନଦୀ ଏବଂ ଇବ୍ ନଦୀ, ଏ 2ଟି ନଦୀ ବର୍ତ୍ତମାନ ଯେହେତୁ ଶୁଖିଲା ପଡ଼ିଛି ଏବଂ ଏ 2ଟି ନଦୀରେ ଯେହେତୁ ପାଣି ନାହିଁ, ତ ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ହିସାବରେ ଜଳ ସଙ୍କଟ ଦେଇକି ଗତି କରୁଛି। ଝାରସୁଗୁଡ଼ା ଜିଲ୍ଲା ଯେହେତୁ ଏବେ ଜଳ ସଙ୍କଟ ଦେଇ ଗତି କରୁଛି, ମହାନଦୀ ଏବଂ ଇବ୍ ନଦୀରେ ପାଣି ନାହିଁ, ତ ପାଣି ପାଇଁ ମଧ୍ୟ ଲୋକେ ଡହଳ ବିକଳ ହେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଏ ଖରା ଦାଉରୁ କେବେ ରକ୍ଷା ପାଇପାରିବ, ତାହା ଆଗାମୀ ବର୍ଷା ପରେ ହିଁ ଜଣାପଡ଼ିବ। କାହିଁକିନା ବର୍ଷା ନହେଲେ ତାପମାତ୍ରା କମିବ ନାହିଁ ଏବଂ ବର୍ଷା ନହେଲେ ଝାରସୁଗୁଡ଼ା ଜିଲ୍ଲାର 2 ପ୍ରମୁଖ ନଦୀକୁ ମଧ୍ୟ ପାଣି ମଧ୍ୟ ଆସିବ ନାହିଁ। ତ ଏହି ପରିସ୍ଥିତି ଏବେ ଝାରସୁଗୁଡ଼ା ଜିଲ୍ଲାରେ ଲାଗି ରହିଛି, ପ୍ରବଳ ଗରମ, ଗୁଳୁଗୁଳି ଏବଂ ଝାଞ୍ଜି ପବନ ସବୁ ଲାଗି ରହିଛି। ଆମେ ଯଦି ଝାରସୁଗୁଡ଼ା ଜିଲ୍ଲାର ତମାମ ଚିତ୍ରକୁ କହିବା, ତମାମ ଦୃଶ୍ୟକୁ କହିବା, ତ ଏହି ଦୃଶ୍ୟ କେବଳ ମାନେ ଗୋଟେ 2 ଦିନ ବା ସପ୍ତାହର ମାନେ ଦୃଶ୍ୟ ନୁହେଁ, ଗତ ଗୋଟେ ମାସ ହେଲାଣି ଏହିପରି ଗରମ ଲାଗି ରହିଛି, ଏହିପରି ଖରା ଲାଗି ରହିଛି ଏବଂ ଟାଣ ଖରାର ଅନୁଭୂତ ହେଉଛି। ତ ଝାରସୁଗୁଡ଼ାବାସୀ ଗତ ଗୋଟେ ମାସ ହେଲାଣି ଏହିପରି ଗରମରେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଆମ ଝାରସୁଗୁଡ଼ା ଜିଲ୍ଲାରେ ବା ପଶ୍ଚିମ ଓଡ଼ିଶାରେ ଦେଖାଯାଏ କି ଶୀତଳ ଷଷ୍ଠୀ ଯାତ୍ରା, ଯେଉଁ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୁଏ, ଶୀତଳ ଷଷ୍ଠୀ ପରେ ସାମାନ୍ୟ ବର୍ଷା ହୋଇଥାଏ ଏବଂ ପାଣିପାଗ ଥଣ୍ଡା ହୋଇଥାଏ, ତାତିରୁ ନିସ୍ତାର ମିଳିଥାଏ। କିନ୍ତୁ ଚଳିତ ବର୍ଷ ଶୀତଳ ଷଷ୍ଠୀ ପର୍ବ ସରିବା ପରେ ମଧ୍ୟ ତାତିରୁ ନିସ୍ତାର ମିଳୁନାହିଁ ଏବଂ ଆମେ ଯଦି କହିବା ଗତକାଲି ବର୍ଷା ହୋଇଥିଲା, ବର୍ଷା ସତ୍ତ୍ୱେ ଗତକାଲି ବର୍ଷା ହୋଇଥିଲା, ସାମାନ୍ୟ ତାତିରୁ ନିସ୍ତାର ମିଳିଥିଲା, କିନ୍ତୁ ଆଜି ଯଦି ଆମେ କହିବା, ଆଜି ଭୋରରୁ ପୁଣି ସେହି ତାପମାତ୍ରା ବଢ଼ି ଚାଲିଛି ଏବଂ ଲୋକେ ତାତିରେ ଏବଂ ଖରାରେ ଡହଳ ବିକଳ ହେଉଛନ୍ତି, ଟାଣ ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି ଏବଂ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ସାମାନ୍ୟ ବର୍ଷା ଝାରସୁଗୁଡ଼ା ଜିଲ୍ଲାର ଏହି ତାତିକୁ କମେଇବାର କିଛି ସମ୍ଭବ ବିଲକୁଲ। ଏବଂ ଟିକେ ସୀତମ ଆପଣଙ୍କଠାରୁ ଏକଥା ବି ଜଣାଇବା ପାଇଁ ଚାହିଁବୁ, କାହିଁକିନା ବର୍ତ୍ତମାନ ଆମେ ଦେଖୁଛନ୍ତି କି ଧୀରେ ଧୀରେ ସ୍କୁଲ ଖୋଲିବା ସମୟ ବି ହୋଇଗଲାଣି, କାହିଁକିନା ଖରା ଛୁଟି ସରି ସରି ଆସୁଛି, କିନ୍ତୁ ଏ ପ୍ରକାର ସ୍ଥିତି ଲାଗି ରହିଛି ଏବଂ ସେ ନେଇକି କିଛି ସୂଚନା ଆସୁଛି କି? ଏବଂ ଯେଉଁମାନେ ବର୍ତ୍ତମାନ ଏହି ସମୟ ଭିତରେ ଯେଉଁମାନଙ୍କର ବାହାରକୁ ବାହାରିବା ନିହାତି ଦରକାର, ବିଶେଷ କରିକି ଯେଉଁ ଶ୍ରମିକମାନେ ବାହାରେ କାମ କରିଥାନ୍ତି, ଆମେ ଦେଖିଛନ୍ତି ଏ ଗାଇଡ଼ଲାଇନ୍ ବା ଇଏ ଆଗରୁ ଜାରି କରିଦିଆଯାଇଛି ଆଡ଼ଭାଇଜରୀ କି ଏହି ସମୟରେ ବା 11ଟାରୁ ଦିନ 3ଟା ଭିତରେ କେହି କୌଣସି ଜାଗାରେ କୌଣସି ଶ୍ରମିକ କାମ କରିବେ ନାହିଁ, କିନ୍ତୁ ଆମେ ଦେଖୁଛନ୍ତି କି 3ଟା ପରେ ବି ସମାନ ଅବସ୍ଥା, 8ଟାରୁ ଯେମିତିକି ଆମେ ଦେଖୁଛନ୍ତି କି ସ୍ଥିତି ସେମିତି ହିଁ ଲାଗି ରହୁଛି, ଧୀରେ ଧୀରେ ତାପମାତ୍ରା ବଢ଼ୁଛି, 6ଟା ପର୍ଯ୍ୟନ୍ତ ଭଳି ସ୍ଥିତି ଲାଗି ରହୁଛି। ତ ଏ ନେଇକି କ'ଣ ସୂଚନା ନଜର ରଖାଯାଇଛି ଏସବୁ କଥା ଉପରେ ବି, କି କେଉଁଠି କେଉଁ ଲୋକଙ୍କୁ କେହି କେଉଁଠି କାମ କରୁଛନ୍ତି କି କିଛି ସତର୍କତାମୂଳକ ପଦକ୍ଷେପ ସେମାନଙ୍କ ପାଇଁ ନିଆଯିବାର ଆବଶ୍ୟକତା ରହିଛି କି, ସେ ବାବଦରେ କିଛି ସୂଚନା ସହିତ?
ଦେଖନ୍ତୁ ମୌସୁମୀ, ଯେହେତୁ ଟାଣ ଖରାର ଅନୁଭୂତ ହେଉଛି, ସେଇଥିପାଇଁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କେହି ଯେମିତି ଶ୍ରମିକମାନେ ବାହାରେ କାମ ନ କରିବେ, କୌଣସି କଠିନ କାମ ନ କରିବେ, ଖରାରେ ଛିଡ଼ା ହେଇ କାମ ନ କରିବେ, ସେଥିପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। କିନ୍ତୁ ଏଇ ଗାଇଡ୍ଲାଇନ୍କୁ କୋଉ ଠିକାଦାର ମାନୁଛନ୍ତି ତ କୋଉ ଠିକାଦାର ମାନୁନାହାନ୍ତି, କାରଣ ଠିକାଦାର ମାନଙ୍କୁ ତାଙ୍କର କାମ କରିବାର ଅଛି, କାମ କରିବା ପାଇଁ ଶ୍ରମିକର ଆବଶ୍ୟକତା। ତ ଏଇ ଶ୍ରମିକମାନଙ୍କୁ କିଛି ଲୋଭ ଦେଇଛି, ହୁଏତ କିଛି ଠିକାଦାର ମାନେ କାମ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଗାଇଡ୍ଲାଇନ୍ ଜାରି କରିବା, ଲୋକଙ୍କୁ ସଚେତନ କରିଲେ ହବ ନାହିଁ। ଗାଇଡ୍ଲାଇନ୍କୁ ସମସ୍ତେ ଅନୁପାଳନ କରୁଛନ୍ତି ନା ଅନୁପାଳନ କରୁନାହାନ୍ତି, ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଦେଖାଯାଉଛି ଝାରସୁଗୁଡ଼ା ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଯୋଉଟା ଗାଁ ଗଣ୍ଡା ରହିଛି, ସେଇ ସ୍ଥାନ ଗୁଡ଼ିକରେ ବିଶେଷ କରି ଯୋଉ ନିର୍ମାଣ କାମ ଗୁଡାକ ଚାଲିଛି, ଯୋଉଠି ସରକାରୀ ନିର୍ମାଣ କାର୍ଯ୍ୟ ଚାଲିଥାଉ, କଲ୍ୟାଣ ମଣ୍ଡପ କୋଠା ନିର୍ମାଣ କାର୍ଯ୍ୟ ଚାଲିଥାଉ, କିମ୍ବା ପ୍ରାଇଭେଟ ଲୋକ, ଆମେ ଏତିକି ଆଶା କରିପାରିବା ସୀତମ କି ଏସବୁ ପ୍ରତି ବି ଟିକେ ଧ୍ୟାନ ଦିଆଯାଉ, କାହିଁକି ନା ଏଭଳି ସ୍ଥିତି ବା ଏଭଳି ତାତି ଏବଂ ଗୁଳୁଗୁଳିର ପ୍ରଭାବ ଆଗକୁ ବି ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରହିବ ବୋଲି ଅନୁମାନ କରାଯାଉଛି। ତେଣୁ ପ୍ରକୃତରେ ଯେଉଁ ଆଡଭାଇଜରି ବା ଯେଉଁ ଗାଇଡ୍ଲାଇନ୍ ଜାରି କରାଯାଇଛି କି ଲୋକମାନେ ବାହାରକୁ ବାହାରିବେ ନାହିଁ, ବିଶେଷ କରିକି ଶ୍ରମିକମାନେ କାମ କରିବେ ନାହିଁ ଟାଣ ଖରାରେ, ତାକୁ ନଜରରେ ରଖାଯାଇଛି ନା ନାହିଁ, ତାକୁ ଧ୍ୟାନ ଦିଆଯାଇଛି କି ନାହିଁ, ଏବଂ ମୋଟାମୋଟି ଭାବରେ ସିଝୁଛି ଉପକୂଳ ଠାରୁ ପଶ୍ଚିମ ଓଡ଼ିଶା, ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଏବଂ ଦୀପକ ମଲ୍ଲିକ ଆମକୁ ଭୁବନେଶ୍ୱର ଚିତ୍ର ଦେଖାଉଥିଲେ। ସୀତମ ପ୍ରଧାନ ଝାରସୁଗୁଡ଼ା ପ୍ରତିନିଧି ଆମର, ଝାରସୁଗୁଡ଼ାରେ ଦିନ 11:30 ସୁଦ୍ଧା 43.4 ଡିଗ୍ରୀ ତାପମାତ୍ରା ହାଇଏଷ୍ଟ ରହିଛି ବର୍ତ୍ତମାନ, ସବୁଠାରୁ ଅଧିକ ରହିଛି। ଏବଂ ଆପଣ ଭାବନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ୟା ପରବର୍ତ୍ତୀ ବୁଲେଟିନ୍ରେ ଜଣାପଡ଼ିବ କି ଦିନ 2:30 ବା 3 ସୁଦ୍ଧା କେତେ ରହିଛି ତାପମାତ୍ରା, ତ ସିଏ ଅଧିକ କେତେ ସଂଖ୍ୟା ବଢ଼ିସାରିଥିବ, ତେଣୁ ଏଥିରୁ ଅନୁମାନ କରିହେବ ସ୍ଥିତି କ'ଣ ରହିଛି। ଏବଂ ସୀତମ ପ୍ରଧାନ ରହିଥିଲେ ଝାରସୁଗୁଡ଼ା ପ୍ରତିନିଧି ଆମର, ଆମକୁ ଅଧିକ ସୂଚନା ବାବଦରେ ଦେଉଛନ୍ତି।